ଆମର ମଞ୍ଚରେ ଉପସ୍ଥିତ ଥିବା ଉପେନ୍ଦ୍ର ବାବୁ, ଶ୍ରଦ୍ଧେୟ ଦୁଲାଲ, ଗୋବିନ୍ଦା, ଡକ୍ଟର ଦେବତା ତଥା ଲନ୍ ବଲ୍ ସାଙ୍ଗରେ ଯୋଡ଼ି ହୋଇଥିବା ସବୁ ବନ୍ଧୁମାନଙ୍କର ଅନେକ ଅନେକ ଶୁଭେଚ୍ଛା। ବିଶେଷ କରିକି ଖେଳାଳି ଭଉଣୀ ଆଉ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ଖେଳ ଗୋଟେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ବି ହେଇଛି। ଏ ଖେଳ ଆମ ଏ ଅଞ୍ଚଳରେ ବୋଧେ ଲୋକପ୍ରିୟ ବି ହେଲାଣି, ତାର ପ୍ରମାଣ ବି ଏ ଅଞ୍ଚଳର ଉପସ୍ଥିତି, ଯୁବକମାନଙ୍କର ଯୁବତୀମାନଙ୍କର ଉପସ୍ଥିତି ଏ ପ୍ରମାଣ କରୁଛି। କୌଣସି ବି ଖେଳ ହଉ, ଇଏ ଶୃଙ୍ଖଳା ଆଣିଥାଏ, ଇଏ ଉତ୍ସାହ ଆଣିଥାଏ, ପଜିଟିଭ ଥିଙ୍କିଂ ଆଣିଥାଏ। ସମ୍ବଲପୁରରେ ଭଲ ଏଇପାଇଁ ହଉଛି, ସମ୍ବଲପୁର ଭିତରେ ସବୁ ପ୍ରକାର ଖେଳକୁ ବହୁତ ପ୍ରୋତ୍ସାହନ ଅଛି, ବହୁତ ଉତ୍ସାହ ଅଛି। ଏଇଟା ଗୋଟେ ଭଲ କଥା। ଆଗାମୀ ଦିନରେ ସମ୍ବଲପୁରକୁ ମଲ୍ଟି ଫେସେଟ୍ ସ୍ପୋର୍ଟସ କମ୍ପ୍ଲେକ୍ସ ହଉ, ଏ ଅଞ୍ଚଳରେ ପିଲାମାନଙ୍କୁ ଫୁଟବଲ, ଲନ୍ ବଲ୍, କ୍ରିକେଟ, କବାଡ଼ି, ଆଥଲେଟିକ୍ସ, ହକି, ଟେବୁଲ ଟେନିସ, ଲନ୍ ଟେନିସ, ବ୍ୟାଡମିଣ୍ଟନ, ସବୁ ଖେଳ ଏଇଠି ସମ୍ବଲପୁରରେ ପରିପ୍ରକାଶ ହଉ। ମୋର ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଏ ସମର କ୍ୟାମ୍ପର ସଫଳତା ମୁଁ କାମନା କରୁଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।